ସତୃପା ବିଜେଡି ଅଭିଯୋଗ ଆଣୁଛି ଯେ ଆର୍ଗସ୍ ଟଙ୍କା ବାଣ୍ଟୁଛି। ଆପଣ ସ୍ପଟରେ ଥିଲେ, ସରାଇକେଲାରେ ଆପଣ ସ୍ପଟରେ ଥିଲେ। ରାଜ୍ୟବାସୀଙ୍କୁ ଜଣାନ୍ତୁ, ଦର୍ଶକଙ୍କୁ ଜଣାନ୍ତୁ, ଆମେ ଭିଜୁଆଲ ବି ଦେଖେଇବୁ ଯେ ପ୍ରକୃତରେ ସେ ଘଟଣା କ'ଣ ଥିଲା, କିଭଳି ଭାବେ ଟଙ୍କା ବଣ୍ଟା ହେଉଥିଲା ଏବଂ ଏ ଚିତ୍ର କେମିତି କଏଦ ହେଇଥିଲା। ସତୃପା ନିହାତି ଭାବରେ ଦୁର୍ଗାଶିଷ ଦେଖନ୍ତୁ, ସରାଇକେଲା ଅଞ୍ଚଳ ଯେଉଁ ରହିଛି, ଜଗଦଲପୁରର ଯେଉଁ ସରାଇକେଲା ଅଞ୍ଚଳ ରହିଛି, ସେଇଠି ଆଜି ଯଦି କହିବା ଦିନ ଯଦି କହିବା 11ଟାରୁ 12ଟା ଭିତରେ ଯେଉଁ ରହିଛନ୍ତି ଶାସକ ଦଳ ଯାଇକି ଟଙ୍କା ବାଣ୍ଟୁଥିଲେ। ଯେତେବେଳେ ଖବର ଆସିଥିଲା, ଆମର ରିପୋର୍ଟର ସୌମ୍ୟଙ୍କ ସହିତ ମୁଁ ସେ ସ୍ଥାନରେ ପହଞ୍ଚିଥିଲୁ ଆଉ ଆମେ ଦେଖିଥିଲୁ ଏବଂ ଅନ୍ୟ ଗଣମାଧ୍ୟମ ଥିଲେ, ସେମାନେ ମଧ୍ୟ ସେଇ ଖବରକୁ ପ୍ରସାରଣ କରିକି ଦେଖାଇଛନ୍ତି କି କିଭଳି ଭାବରେ ଶାସକ ଦଳ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳ ବାସିନ୍ଦା ଘେରିକି ରହିଥିଲେ। ଗୋଟିଏ କଥା କୁହାଯାଉଥିଲା, 1000 ଟଙ୍କା ନିଅନ୍ତୁ ଏବଂ ଆମର ଯେଉଁ ଦଳୀୟ ଚିହ୍ନ ଅଛି, ଦଳୀୟ ଚିହ୍ନରେ ଆମକୁ ଭୋଟ ଦିଅନ୍ତୁ ବୋଲି ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ କହୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ସ୍ଥାନୀୟ ଲୋକ ଘେରିଥିଲେ, ପୋଲିସ ପ୍ରଶାସନ ଛିଡ଼ା ହୋଇଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନାହିଁ। ଆମେ ସର୍ବପ୍ରଥମେ ପହଞ୍ଚିଥିଲୁ, ତାପରେ ଅନ୍ୟ ଗଣମାଧ୍ୟମମାନେ ବି ପହଞ୍ଚିଥିଲେ, ପହଞ୍ଚିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। କିନ୍ତୁ ସେହି ଜାଗାରେ ବର୍ଷା ସିଂ ବରିହା ଯିଏ ପ୍ରାର୍ଥିନୀ ଅଛନ୍ତି ବିଜେଡ଼ିର, ତାଙ୍କର ଭାଇ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ତାଙ୍କ ଭାଇ ଉପସ୍ଥିତିରେ ଯେଭଳି ଭାବରେ ସେ ତାଙ୍କର ଯେଉଁ ଇନୋଭା ଗାଡ଼ିରେ ଆସିଥିଲେ, ସେ ଇନୋଭା ଗାଡ଼ିକୁ ଏତେ ମାତ୍ରା ଦ୍ରୁତ ଗତିରେ ସେଇ ଗାଁରୁ ଚଲେଇକି ବାହାରିକି ପଳାଉଥିଲେ, ସ୍ଥାନୀୟ ଲୋକେ ସେ ଜାଗାରେ ଭୟଭୀତ ହୋଇଯାଇଥିଲେ ଏବଂ ଗାଡ଼ି ସାମ୍ନାକୁ ସାଇକଲ ଯେଉଁ ରହିଛି, ଦୁଇଚକିଆ ସାଇକଲ ଗାଡ଼ି ସାମ୍ନାକୁ ଠେଲି ଦେଇଥିଲେ ଏବଂ ଗାଡ଼ିଟିକୁ ଅଟକାଇଥିଲେ। ଅନ୍ୟପଟେ ପୋଲିସ ପ୍ରଶାସନ ତାଙ୍କୁ ନ ନେଇଥିବାରୁ ସେ ଘଟଣାସ୍ଥଳରୁ ଗୋଟେ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ତ ଏବଂ କେବଳ ବର୍ଷା ସିଂ ବରିହାଙ୍କର ଭାଇ ନୁହେଁ, ଏବଂ ତାଙ୍କର ଅନ୍ୟ ଯେଉଁ ମାନେ ଦଳୀୟ ପ୍ରାର୍ଥୀ ରହିଛନ୍ତି, ସେମାନେ ଦଳୀୟ ଯେଉଁ ଲୋକ ରହିଛନ୍ତି, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ହୋଇଛନ୍ତି। ତାର ପ୍ରମାଣ ଆମେ ଭିଡ଼ିଓରେ ଦେଖାଉଛୁ। ସତୃପା ଆପଣ ଯେଉଁ କଥା ଦୟାକରି ସେ ଭିଜୁଆଲ ଟିକେ ଆଣନ୍ତୁ, ସତୃପାଙ୍କୁ ଗୋଟେ ୱିଣ୍ଡୋରେ ଏବଂ ସେ ଭିଜୁଆଲକୁ ଆଣନ୍ତୁ ଯେ ଦେଖନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଇଏ କେବଳ ସତୃପା କହୁନାହାନ୍ତି, ଇଏ ହେଉଛି ତାର ପ୍ରମାଣ। ଦେଖନ୍ତୁ ଏଇ ଗାଡ଼ିରେ ବର୍ଷା ସିଂ ବରିହାଙ୍କ ଭାଇ ଥିଲେ ଏବଂ ଦେଖନ୍ତୁ ଇଏ ଗାଡ଼ି ନେଇକି ପଳାଉଥିଲେ ଏବଂ ସାଇକଲ ପକେଇକି ତାଙ୍କୁ ଅଟକାଗଲା। ସତୃପା ଯେଉଁ କଥା କହୁଛନ୍ତି ତାର ଇଏ ହେଉଛି ସତ, ଇଏ କାହାଣୀ ନୁହଁ, ଇଏ ହେଉଛି ସତ। ଏବଂ ବିଜେଡି ଯଦି ପ୍ରମାଣ ରଖିଛି ତାହେଲେ ପ୍ରମାଣ ଦଉ, ଆମେ ସବୁ ତଦନ୍ତ ପାଇଁ ପ୍ରସ୍ତୁତ ଅଛୁ। ଆମେ ଯାହା ଦେଖେଇଛୁ ସତ କଥା ପ୍ରମାଣ ଆଧାରରେ ଏବଂ ତଥ୍ୟ ଆଧାରରେ ଦେଖାଉଛୁ। ଏ ଭିଜୁଆଲ ଦେଖନ୍ତୁ, ଇଏ ହେଉଛନ୍ତି ବର୍ଷା ସିଂ ବରିହାଙ୍କ ଭାଇ, ସାଇକଲ ପକେଇକି ଅଟକେଇଲେ। ସତୃପା କୁହନ୍ତୁ, ସତୃପା ନିହାତି ଭାବରେ ଦେଖନ୍ତୁ ଦୁର୍ଗାଶିଷ, ମୁଁ ମଧ୍ୟ ଏହା କହିବି କି ଯଦି ଶାସକ ଦଳ ଭାବୁଛି କି ଅର୍ଗସ୍ ଗାଡ଼ିରେ ଟଙ୍କା ବଣ୍ଟା ଯାଉଛି କି ଅର୍ଗସ୍ର ଗାଡ଼ିରେ ଟଙ୍କା ଯାଉଛି, ତ ଆମେ ସବୁ ପ୍ରକାରର ଯେଉଁ ରହିଛି, ମୁଁ ନିଜେ ଖୁଦ୍ କହିବି, ମୁଁ ଯେଉଁ ଭେହିକିଲ୍ରେ ଯାଉଛି, ମୁଁ ଯେଉଁ ଗାଡ଼ିରେ ଯାଉଛି ଚାରିଚକିଆ ଯାନରେ, ସେ ଗାଡ଼ିଚକିଆ ଯାନକୁ ଯାଞ୍ଚ କରାଯାଉ। ମୁଁ ଯାଞ୍ଚ ପ୍ରକ୍ରିୟା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଯେଉଁ ଏଠିକାର ରହିଛି, ସ୍ଥାନୀୟ ପ୍ରଶାସନକୁ ସହଯୋଗ କରିବି ଯଦି ଗାଡ଼ିରେ ଟଙ୍କା ଯାଉଛି। କିନ୍ତୁ ଗୋଟିଏ ପାଖରେ ଯେଉଁ ଜିନିଷ ଦେଖିବାକୁ ମିଳୁଛି, ଯେଉଁ ବିଭିନ୍ନ ଗାଁ ଗୁଡ଼ିକରେ ଟଙ୍କା ବଣ୍ଟା ଯାଉଛି ଏବଂ ଆଜି ଯେଉଁ ସରାଇକେଲାର ଘଟଣା ଘଟିଲା, ସରାଇକେଲା ଅଞ୍ଚଳରେ ଯେଉଁ ବିଭିନ୍ନ ଯେଉଁ ତାଙ୍କର ଦଳୀୟ କର୍ମୀ ଆସିକି ଟଙ୍କା ବାଣ୍ଟିଲେ, ଗାଡ଼ି ଯେଉଁ ଇନୋଭା ଗାଡ଼ି ଥିଲା, ଇନୋଭା ଗାଡ଼ି ସ୍ପିଡ଼ରେ ଗାଁ ଭିତରକୁ ନେଇଯିବା, ଗାଁ ଭିତରକୁ ବାହାରକୁ କରିବା, ଲୋକଙ୍କୁ ଭୟଭୀତ କରିବା, ଟଙ୍କା ଦେବା, ଟଙ୍କା ନିଅ ପ୍ରଲୋଭନ କରିବା ଏବଂ କିଛି ଲୋକ ଯେତେବେଳେ ଟଙ୍କା ଗ୍ରହଣ ନ କରିଥିଲେ ସେମାନଙ୍କୁ ଠେଙ୍ଗା ମାଧ୍ୟମରେ ବାଡ଼େଇବା, ଏ କଥା ମଧ୍ୟ ସାଧାରଣ ଲୋକେ କ୍ୟାମେରାରେ ଏବଂ ଗୋଟି ଗୋଟି କରି କହିଛନ୍ତି। ତ ଏସବୁ ଚିତ୍ର ହେଉଛି ସମ୍ପୂର୍ଣ୍ଣ ସତ ଘଟଣା, କିଭଳି ଭାବରେ ଟଙ୍କା ବଣ୍ଟା ଯାଉଥିଲା ଏବଂ ଯେତେବେଳେ ଟଙ୍କା ବଣ୍ଟା ଯାଉଥିଲା ସେହି ସମୟରେ ପୋଲିସ ପ୍ରଶାସନ ସେ ଜାଗାରେ ଛିଡ଼ା ହୋଇକି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି। କେବଳ ଆମ ଗଣମାଧ୍ୟମ ନୁହେଁ, ଏହା ସହିତ ଅନ୍ୟ ଗଣମାଧ୍ୟମ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଥିଲେ ଏବଂ ଏହି ଖବରକୁ ଲଗାତାର ଭାବରେ ସେମାନେ ବି ପ୍ରସାରଣ କରିଛନ୍ତି। ଏ ସରପା ଯେଉଁ କଥା ଦେଖେଇଲେ ବିଜେଡି ବି ଏବେ ଉତ୍ତର ଦଉ, ଇଏ ବର୍ଷା ସିଂ ବରିହାଙ୍କ ଭାଇ କି ନୁହଁ, ଇଏ ଭୋଜରାଜ ସିଂ ବରିହା ସେଠି ଯାଇଥିଲେ କି ନାହିଁ, ତାର ଉତ୍ତର ରଖିବ କି ବିଜୁ ଜନତା ଦଳ, କହିବ କି ଇଏ ମିଛ କଥା। ସବୁ କଥା କ୍ୟାମେରାରେ ଜଳ ଜଳ ହେଇକି ଦେଖାଯାଉଛି, ଇଏ ମାନିପୁଲେଟ୍ କରାହେଇନି କି ଏଥିରେ କିଛି ମିଶା ଯାଇନି, ସତ ଦେଖେଇଲୁ ଭିଜୁଆଲ ସହିତ ଭୋଜରାଜ ସିଂ ବରିହା ସେଠି କ'ଣ କରୁଥିଲେ।